ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁକନ୍ୟା ଚୋରି ଘଟଣାରେ ଭିନ୍ନ ମୋଡ଼। ଟାଉନ୍ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ଶିଶୁର ବାପା ଗଜେନ୍ଦ୍ର ତାଣ୍ଡି ଏବଂ ଆଈ କାନ୍ତି ଜାନ। ନବଜାତ ଶିଶୁକନ୍ୟାର ବାପା ବୀରମହାରାଜପୁର ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡି ଏବଂ ତାଙ୍କ ଶାଶୁ ତଥା ଶିଶୁର ଆଈ କାନ୍ତି ଜାଲ ଏହି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜାଣିପାରିଛି। ତେବେ ଏହି ନାଟକୀୟ ଘଟଣାରେ ଶିଶୁକନ୍ୟା ଚୋରି ବା ଅପହରଣ ଭଳି ଏକ ଘଟଣା ଭିଆଇଥିଲେ। ଶିଶୁକନ୍ୟାକୁ ଚୋରି କି ଅପହରଣ ନୁହେଁ, ବରଂ ବିକ୍ରି ହୋଇଥିବା ପୋଲିସ ସନ୍ଦେହ କରିଥିଲା। ଗତକାଲି ଅର୍ଜୁନପୁର ଜଙ୍ଗଲର ରାସ୍ତା କଡ଼ରୁ ଏକ ବୁଦାମୂଳରୁ ଶିଶୁକନ୍ୟାକୁ ପୋଲିସ ଉଦ୍ଧାର କରିବା ପରେ ଅସଲ କଥାଟି ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜ୍ରେ ପ୍ରସୂତି ସନ୍ତୋଷିନୀଙ୍କ ମା ଅନ୍ୟ ଜଣେ ମହିଳାଙ୍କୁ ଶିଶୁକନ୍ୟାକୁ ଟେକି ଦେଉଥିବା ସ୍ପଷ୍ଟ ଜଣାପଡ଼ିଥିଲା। ପରେ ଚିକିତ୍ସାଳୟ ବାରଣ୍ଡାରେ ମୁଣ୍ଡ ବାଡ଼େଇ ହୋଇ କନ୍ଦାକଟା କରିବା ଘଟଣାଟି ସମ୍ପୂର୍ଣ୍ଣ ନାଟକବାଜି ବୋଲି ପୋଲିସ ଜାଣିବା ପାଇଁ ପାଇଥିଲା। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ସନ୍ତୋଷିନୀଙ୍କ ମାଆଙ୍କୁ ନେଇ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ବି ଶିଶୁକନ୍ୟାକୁ ନେଇଥିବା ଅପରିଚିତ ମହିଳାଙ୍କ ପତ୍ତା ପାଇନାହିଁ ବୋଲି ପୋଲିସ କହିଛି। ଶିଶୁ ବିକ୍ରି ଅଭିଯୋଗରେ ଆଜି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।